बरगढ़ रो प्रसिद्ध सोहेलार नवरात्र दुर्गा पूजा बड़ा धूमधाम रे होचे ओ आरंभ रु सबुदिन बहुत संख्या रे लोक मानकर भीड़ जमुचे तो इनके दिन माने आसुचन देखुचन काने कहुचन आसुन देखमा जुहार मु जोगिता अब मन देखुचन हम टोटल बार रो पहरा आरु ई दुर्गा पूजा लई मु बहुत खुशी अछे मांकर कृपा पूरा अपरंपार है पूरा बहुत भल लागसी जिते बेला यात्रा स्टार्ट होतबा आरंभ हेबा कि ଏଇଟା ସେ ଜିନିଷଟା ସବୁ ହେଇପାରବା କି ନାଇଁ ବୋଲିକିରି କହୁଥିସୁଁ ତାପରେ କି ନି ସବୁ ପୁରା ମାଆଙ୍କ କରୁଣାରୁ କି ନାଇଁ ଆପେ ଆପେ ସବୁ ହେଇଯାଏସି ବହୁତ ଖୁସିରେ ପୁରା ବହୁତ ଭଲ ଲାଗ୍ସି ପୁରା ମନ ପୁରା ମାଆ ସମସ୍ତଙ୍କର ଇଚ୍ଛା ପୁରା କରସନ୍ ଆରୁ ବହୁତ ଭଲ ଲାଗ୍ସି ମୁଇଁ ରୁରାଚଟିରୁ ଦେଖି ଆସିଛି ସହେଲା କି ଦୁର୍ଗା ମନ୍ଦିର ଦୁର୍ଗାପୁର ଭଲ ଆସି ରାବଣପୁଡ଼ିକି ଲକ୍ଷ ଲକ୍ଷ ଲୋକ ଆସନ୍ ଦେଖି ମାଆ ମୋ ଦର୍ଶନ କଲେ ବହୁତ ଭଲ ଆସି ଶାନ୍ତି ଲାଗ୍ସି ବହୁତ ଦୂରିଆରୁ ଆସନ୍ ବି ବହୁତ ଲୋକ ଦେଖି ଆସନ୍ ବହୁତ ଖୁସି ଲାଗୁଛି ମାଆଙ୍କର ଦର୍ଶନ କରି ବହୁତ ଖୁସି ଲାଗୁଛି ଆଜିକା ଆସିଛି ବହୁତ ଦୂରିଆରୁ ରୁରାଚଟିରୁ 12 କିଲୋମିଟର ଓଡ଼ିଶାରେ ରହେ ମୁଁ କେତେ ଖୁସି ଅଛ ତୁମେ କହି ନ ପାରେ କିନ୍ତୁ ମାନେ ଗୋଟେ ମନ ଭିତରେ ଗୋଟେ ଦେବୀଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଗୋଟେ ମାନେ ଭିତରୁ ବାହାରୁଛି ଏବେ ଆମେ ତ ଏଇନା ପୂଜା କରୁଛୁ ଏବେ ଆମର ସୋହେଲାର ପ୍ରତ୍ୟେକ ଘରରେ ଦେବୀ ବି ବିରାଜମାନ କରିଛନ୍ କାରଣ ସମସ୍ତେ ନବଦୁର୍ଗା ଏମାନେ କରୁଛନ୍ ତାପରେ ଆମର ଏଇନା ଯେନ୍ ପୂଜା ହେଉଛି ଆମର ଜଷ୍ଟ ମାନେ ଆଗରେ ଛତିଶଗଡ଼ରୁ ବହୁତ ଭକ୍ତ ଇଙ୍କେ ଆସୁଛନ୍ ତାପରେ ଆମେ ଖାଲି ସୋହେଲାରେ ସୀମିତ ନୁହେଁ ସେ ପୂଜା ପାଖରେ 90 ଗାଁକୁ ନେଇକରି ଆମେ ଏଇ ପୂଜା କରୁଛୁ ସମସ୍ତେ ଇଙ୍କେ ଆସୁଛନ୍ ଦର୍ଶନ କରିକି ଯାଉଛନ୍ ଓ ମାଆ ସମସ୍ତଙ୍କର ମନୋକାମନା ପୁରା କରୁଛନ୍ ଆମର ଏଠି ତ ପୂଜା ହେଉଛେ ପୂଜା ସାଙ୍ଗେ ସାଙ୍ଗେ ଆମର କଲଚରାଲ ପ୍ରୋଗ୍ରାମ ବୋଲି ବି ଚାଲୁଛେ ମାନେ ଭାରତର ପ୍ରାୟ ଜାଗାରୁ ପାର୍ଟିମାନେ ଆସିଛନ୍ ଆମର ନିକେ ତାପରେ ଏବେ ଆମର ରାଜସ୍ଥାନରୁ ଗୋଟେ ପାର୍ଟି ଆସିଛନ୍ ତାପରେ ଓଡ଼ିଶାରୁ ବି ପାର୍ଟିମାନେ ଆସୁଛନ୍ ତାପରେ ଆମର ଲୋକଙ୍କ ଲାଗି ବଞ୍ଚାବାର ଲାଗି ବିଭିନ୍ନ କାର୍ଯ୍ୟକ୍ରମ ମାନେ ଚାଲିଛେ ତାପରେ ଆଉ ଟିକେ ଆମେ ପୂଜାକେ ମାନେ ସେମାନେ ମହିଳାମାନଙ୍କୁ ବି ଆମେ ଏଥିରେ ସାମିଲ କରୁଛୁ ହୁଲୁହୁଲି ପ୍ରତିଯୋଗିତା ହେଉଛେ ଝୋଟି ପ୍ରତିଯୋଗିତା ହେଉଛେ ପୁଚି ଖେଳ ମାନେ ହେଉଛେ ତାପରେ ସ୍ପୋର୍ଟସରେ ଆମର ଫୁଟବଲ ପ୍ରତିଯୋଗିତା ଚାଲିଛେ ଆମେ ସମସ୍ତଙ୍କୁ ନେଇକରି ପୂଜାଟା କରୁଛୁ ମୁଁ ଏଠି ଚଣ୍ଡୀ ପାଠକ ଭାବରେ 25 ହେଲାଣି ବରଣ ହୋଇ ଆସୁଛି ମାଆଙ୍କର ସେବା ଅର୍ଚ୍ଚନା କରି ଆସୁଛି ଏବଂ ପ୍ରତିଦିନ ସକାଳ 4:00 to 7:00 ପର୍ଯ୍ୟନ୍ତ ପ୍ରଭାତ ଚଣ୍ଡୀ ପଢ଼ୁଛି ଏବଂ ଦିନ 11:00 to 2:00 ପର୍ଯ୍ୟନ୍ତ ଚଣ୍ଡୀରେ ହବନ ପାଠ ହେଉଛି ପ୍ରତିଦିନ ମାଆଙ୍କର ପୂଜା ଅର୍ଚ୍ଚନା ପୂର୍ବକ ଅନେକ ପ୍ରକାର ତାଙ୍କୁ ପୂଜା କରାଯାଉଛି ଯାହାକି ଅନେକ ଭକ୍ତ ଆସି ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଭାଇଚାରାର ପୂଜା ଏଠି ଚାଲିଛି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସି ଏଠି ପୂଜା କରୁଛନ୍ତି ଏବଂ ସୋହେଲା ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟ ଅତି ଭକ୍ତିପୂତ ସହିତ ଏଠି ରୁଣ୍ଡ ହୋଇ ସମସ୍ତେ ଶେଷ ପର୍ଯ୍ୟନ୍ତ ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ଏହି ଅଞ୍ଚଳରେ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ ସେଥିପ୍ରତି ସେମାନେ ସବୁବେଳେ ସତର୍କ ରହି ସମସ୍ତେ ମନ ପ୍ରାଣ ଦେଇ ଏଠି ମାଆଙ୍କୁ ଭକ୍ତି ସହିତ ପୂଜା ଅର୍ଚ୍ଚନା କରୁଛନ୍ତି ସୋହେଲା ଦୁର୍ଗା ପୂଜାର ଆକର୍ଷଣୀୟ ମେଢ଼ ତାର ସାଙ୍ଗେ ରାମଲୀଳା ଆଉ ବି ଯେନ୍ ଭିନ୍ ଭିନ୍ କାର୍ଯ୍ୟକ୍ରମ ମାନେ ହେଉଛେ ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ ମାଆଙ୍କର ଦର୍ଶନ କରୁଛନ୍ ଆଉ ଇନ୍କେ ଆସିକରି ସେମାନେ ଦର୍ଶନ କରିକି ବହୁତ ଖୁସି ଲାଗ୍ସି ବୋଲି କହୁଛନ୍ ଜୁହାର